ନମସ୍କାର। ଆଜି ରାଷ୍ଟ୍ରୀୟ ନବବର୍ଷ ରେ ଆପଣମାନଙ୍କୁ ଶୁଭେଚ୍ଛା। ଦେଶ ଭାରତବର୍ଷ, ଓଡ଼ିଶା ଏବଂ ସର୍ବୋପରି ପୃଥିବୀ ଏକ ମହାମାରୀ, ବହୁତ ପ୍ୟାଣ୍ଡେମିକ୍ ସିଚୁଏସନରେ ଗତି କରୁଛି। ଏଥିରେ ପୃଥିବୀର କିଛି ହାତ ଗଣତି ଦେଶକୁ ଛାଡ଼ି ସମସ୍ତିଙ୍କି ଏ କୋଭିଡ଼-19 ଛୁଇଁ ସାରିଲାଣି। ଏହା ପାଇଁ WHO କୌଣସି ବର୍ତ୍ତମାନ ସୁଦ୍ଧା ଔଷଧ, ପ୍ରତିଷେଧକ ଔଷଧ ତିଆରି କରିନଥିଲେ ମଧ୍ୟ ଏହା ଆମକୁ କିପରି ଛୁଇଁ ନପାରିବ ତା ପାଇଁ ରାସ୍ତା ବତେଇ ଦେଇଛି। ତାହାକୁ ଦୃଷ୍ଟିରେ ରଖି ଏବଂ ଆମର ପୃଥିବୀର କିଛି ହାତ ଗଣତି ଦେଶ ଯେଉଁମାନେ କି ଅସୁବିଧା ସମୟରେ ଗତି କରୁଛନ୍ତି, ତାର ଅନୁଭୂତିକୁ ଦୃଷ୍ଟିରେ ରଖି ଆମର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଏକ ନିବେଦନ କରିଛନ୍ତି। ପ୍ରଥମେ ଦେଖିଲେ ଯେ ଆମେ ଏହାର ଯଦି ସାମାଜିକ ଦୂରତା ଅବଲମ୍ବନ କରିବା, ତାହେଲେ ଏ ରୋଗକୁ ପ୍ରତିରୋଧ କରିପାରିବା। ଏ ଯୁଦ୍ଧ 60 ଦିନର, ସରକାରଙ୍କ କହିବା ଅନୁସାରେ। ଇଏ ଜମା 8-9 ଦିନ ଦେଇ ଓଡ଼ିଶାରେ ଆମେ ଗତି କରିଛେ। 8 ଦିନ, 9 ଦିନ ଆମ ପାଇଁ ଯାଇଛି, ଆହୁରି ଅନେକ ଦିନ ବାକି ଅଛି। ଆସନ୍ତୁ, ସରକାରଙ୍କ କଥାକୁ ଟିକେ ମାନିବା ଏବଂ ଘରେ ରହିବା। ହଁ, ଏହା ନିଶ୍ଚୟ ପକ୍ଷେ କଷ୍ଟ ଟିକେ ହେବ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଔଷଧ, ବୟସ୍କ ବ୍ୟକ୍ତି, ରୋଗୀ ଯେଉଁମାନେ ଆମ ପାଖରେ ଅଛନ୍ତି, ଆମ ଘରେ ଅଛନ୍ତି, ଆମ ପଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ ଆମକୁ ଟିକେ ବାହାରକୁ ବାହାରିବାକୁ ତ ପଡ଼ିବ। କିନ୍ତୁ ଅତି ଆବଶ୍ୟକ ନଥିଲେ ବାହାରେ ଯାଇ ଆ ପାଇଁ ଗୋଟେ ମାହୋଲ ଅଲଗା ତିଆରି କରିବା ଏବଂ ସରକାରଙ୍କ ମୁଣ୍ଡ ବ୍ୟଥା କରାଇବା, ଏହା ଠିକ୍ ନୁହେଁ। ଆମେ ସମସ୍ତେ ସଚେତନ ନାଗରିକ। ଆମେ ଏ କଥାକୁ ସରକାରଙ୍କର ହୃଦୟଙ୍ଗମ କରି ଆମକୁ ନିଜକୁ ରୋଗମୁକ୍ତ କରିବାରୁ, ରୋଗମୁକ୍ତ କେମିତି ନ ହେଇପାରିବ, ସେଥିପାଇଁ ସରକାରଙ୍କ ଏ ପ୍ରୟାସ। ଏ ସରକାରଙ୍କ ପ୍ରୟାସ କେବଳ ହିଁ କେବଳ ଆମର ପରିବାର, ଆମର ହିତ ପାଇଁ। ତେଣୁକରି ମୁଁ ଦେଖିବାକୁ ପାଉଥିଲି ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ପୋଲିସକୁ ଅସ୍ତବ୍ୟସ୍ତ କରି ପକାଉଛନ୍ତି। କହିଲେ ମଧ୍ୟ, ବାରମ୍ବାର ସରକାର କହିଲେ ମଧ୍ୟ କିଛି ଆବଶ୍ୟକତା ନଥାଇ ବଜାରରେ ଲୋକମାନେ ବୁଲୁଛନ୍ତି। ସେଥିପାଇଁ ପୋଲିସ ତ କାର୍ଯ୍ୟାନୁଷ୍ଠାନ କରିବ ହିଁ କରିବ। ତାକୁ ଆମେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବାର ଏ ସମୟରେ ଆବଶ୍ୟକତା ନାହିଁ, କାରଣ ପୋଲିସ ଯାହା କରୁଛି ସେ ଆମ ଭଲ ପାଇଁ କରୁଛି, ଆମ ସମାଜ ପାଇଁ ଭଲ ପାଇଁ କରୁଛି, ଆମ ଦେଶର ଭଲ ପାଇଁ କରୁଛି। ଦେଖନ୍ତୁ ତ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଡାକ୍ତର ଭାଇମାନେ, ଯେଉଁ ନର୍ସ ଭାଇମାନେ, ଯେଉଁ ଆମ୍ବୁଲାନ୍ସ କର୍ମଚାରୀମାନେ, ଯେଉଁ ପୋଲିସ କର୍ମଚାରୀମାନେ, ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି ଏ ରୋଗକୁ ରୋଗୀ ଯେଉଁମାନଙ୍କୁ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ହସ୍ପିଟାଲାଇଜ୍ ହେଇଛନ୍ତି, ସେମାନଙ୍କର ସେବା କରିବା ପାଇଁ। ଟିକେ ତାଙ୍କ ପରିବାର କଥା ଚିନ୍ତା କରନ୍ତୁ ତ, କେତେ କଷ୍ଟରେ, କେତେ କଷ୍ଟରେ ସମୟ ବିତାଉନଥିବେ। କିନ୍ତୁ ଆଜି ଆମେ ତ ଆନନ୍ଦରେ ଖାଇ ପିଇକି ସରକାର କହିଛନ୍ତି ତୁମେ ଘରେ ବସ। ଏତିକି ମନେ ରଖନ୍ତୁ, ଏ ଭାରତ ମାତା ଯେତେବେଳେ ଆମକୁ ଏଇ ପୃଷ୍ଠରେ ଜନ୍ମ ଦେଇଛି, ସେ ଆମ ପାଇଁ ନିଶ୍ଚୟ ଖୋରାକି ଯୋଗେଇକି ରଖିଛି, ଏଥିରେ ଦ୍ୱିମତ ନାହିଁ। କୌଣସି ଜିନିଷ ଭାରତରେ ଅଭାବ ରହିବ ନାହିଁ। ତେଣୁକରି ଯେଉଁମାନେ ତରତର ହେଇ ଜିନିଷକୁ ଆଣିକି ଘରେ ହୋଲ୍ଡ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଶ୍ଚୟ ସେମିତି ପରିସ୍ଥିତି କେବେ ଆସିବ ନାହିଁ, ନିଶ୍ଚୟ ଭରସା ରଖନ୍ତୁ। କିନ୍ତୁ ଏ ସମୟ ଆସିଛି ଆମ ଜୀବନଶୈଳୀର ଟିକେ ପରିବର୍ତ୍ତନ କରିବାର ସମୟ। କ'ଣ ଜୀବନଶୈଳୀ? ଆମେ ସମାଜରେ ଧନିକ ଶ୍ରେଣୀୟ ବର୍ଗ ଯେଉଁମାନେ, ସେ 3-4 ରକମର ତରକାରୀ ହେଉଥିଲା, ତାଙ୍କର ଦିନ କଟୁଥିଲା, ନହେଲେ ଚଳୁନଥିଲା। ଆଜି ସେମାନଙ୍କୁ ସମୟ ଆସୁଛି 2ଟି ତରକାରୀରେ ବଞ୍ଚିବା ପାଇଁ। ଯାହା ଘରେ ଗୋଟିଏ ରକମର ସବଜି ହେଉଥିଲା, ସିଏ ତ ନିଶ୍ଚୟ ପନିପରିବା ନ ପକେଇଲେ ଭାତ ଡାଲି ହେଲେ ବି ଖାଇକି ଚଳିଯିବେ। ତେଣୁକରି ଆଶା କରୁଛି, ଆମେ ଏ ଶରୀର ଆମର ଖାଇବା ପାଇଁ ଜନ୍ମ ହେଇନାହିଁ, ଇଏ ବଞ୍ଚିବା ପାଇଁ ଖାଇବା ଦରକାର। ତେଣୁ ଆକୁ ଆମେ ସବୁବେଳେ ନଜରରେ ରଖି ଖାଇବା ପାଇଁ ବଞ୍ଚିବା ଏ ମାନସିକତାରୁ ଦୂରରେ ରହି ବଞ୍ଚିବା ପାଇଁ ଖାଇବାର ମାନସିକତାରେ କିଛି ଦିନ କଟେଇବା। ଇଏ ଏକ ରାଷ୍ଟ୍ରୀୟ ବିପତ୍ତି ଆସିକି ପଡ଼ିଛି ରାଷ୍ଟ୍ରରେ। ସମସ୍ତେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଚଳିବା ଏବଂ ତାଙ୍କର ଦିଗ୍ଦର୍ଶନରେ ଏବଂ ସରକାରଙ୍କର ଦିଗ୍ଦର୍ଶନରେ ଆମକୁ ଚଲିବା ପାଇଁ ପଡ଼ିବ। ଆଉ ଗୋଟିଏ କଥା ଏଠି କହିଦେବାକୁ ଚାହେଁ, ଇଏ ତ ଏକ ଆଜି ଜାତୀୟ ଆମର ରାଷ୍ଟ୍ରୀୟ ନବବର୍ଷ। ପ୍ରଶ୍ନ ଆସେ, ଏ ରାଷ୍ଟ୍ରୀୟ ନବବର୍ଷ ପୁଣି କ'ଣ? ଆମେ ତ ଜାନୁଆରୀ 1କୁ ନବବର୍ଷ ବୋଲି କହୁଛୁ, ଏ ରାଷ୍ଟ୍ରୀୟ ନବବର୍ଷ କ'ଣ? ଏଥିପାଇଁ ମୁଁ ଏ ସମାଜ ଆଗରେ ଖୋଲିଦେବାକୁ ଚାହେଁ। ଆମର ଜାତୀୟ ପତାକା ଅଛି, ଜାତୀୟ ନଦୀ ଅଛି, ଜାତୀୟ ଫଳ ଅଛି, ଜାତୀୟ ପଶୁ ଅଛି, ଜାତୀୟ ସଙ୍ଗୀତ ଅଛି, କିନ୍ତୁ ଏ ଦେଶର ଜାତୀୟ କ୍ୟାଲେଣ୍ଡର କୋଉଟା? ଆଜି ତାକୁ ଚିନ୍ତନ କରିବାର ସମୟ ଆସିଛି। ନିଶ୍ଚୟ ଏ ଜାତୀୟ କ୍ୟାଲେଣ୍ଡର କୋଉଟା ବୋଲି ନିଶ୍ଚୟ ଏ ଭାରତ ଯେତେବେଳେ ସ୍ୱାଧୀନତା ଯେତେବେଳେ ବିଖଣ୍ଡିତ ହେଇ ସ୍ୱାଧୀନ ହେଲା, ସେଟା ଇଣ୍ଡିଆ is Bharat ବୋଲି ସମ୍ବିଧାନରେ ଥିଲା, ଅଛି ମଧ୍ୟ। କିନ୍ତୁ ସମ୍ବିଧାନରେ ନିଶ୍ଚୟ ତ ଗୋଟିଏ ଜାତୀୟ ପଞ୍ଜିକା ବା କ୍ୟାଲେଣ୍ଡର ରହିଥିବ। ତାହେଲେ ଆଜିର ଦିନରେ ଆମେ ସମସ୍ତେ ମନେ ପକାଇବା, ଗୁଗଲରେ ଖୋଜିବା, ତାହେଲେ ସେ ଜାତୀୟ ପଞ୍ଜିକା କେଉଁଟା, କେଉଁଟା ଅଥେଣ୍ଟିକେଟ୍ ନ୍ୟାସନାଲ୍ କ୍ୟାଲେଣ୍ଡର। ଏତିକି କହି ମୁଁ ସମସ୍ତିଙ୍କି ଆଉ ଥରେ ପ୍ରଣାମ। ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଘରେ ରୁହନ୍ତୁ। ଘରେ ରହିବା ପାଇଁ କାଲି ମୁଖ୍ୟମନ୍ତ୍ରୀ ଶପଥ କରିବା ପାଇଁ କହିଥିଲେ। ଶପଥ କିଏ କରେ? ଅତି ବାଧ୍ୟବାଧକତା ନଥିଲେ ଆମେ କ'ଣ ଟିକେ ମନକୁ ବୁଝେଇ ଦେଇ ସରକାରଙ୍କ କଥାରେ ମାନିଯିବା ନାହିଁ? ଆମେ ପୁଣି ବାପା ମାଆଙ୍କ ରାଣ ଖାଇବା ପର୍ଯ୍ୟନ୍ତ ଯିବା? ହଉ, ସରକାର କହିଛନ୍ତି ଆମେ ମାନିବା ଏବଂ ସମସ୍ତଙ୍କ ରାଣ ଖାଇ ନିଷ୍ପତ୍ତି ନେବା ଯେ ଆମେ ବାହାରକୁ ବାହାରିବା ନାହିଁ। ଏତିକି ମନେ ରଖନ୍ତୁ, ସେ ଆଶ୍ୱାସନା ଦେଉଛନ୍ତି ଯେ ଖାଦ୍ୟର ଅଭାବ ଏ ଦେଶରେ ରହିବ ନାହିଁ। ପୁଣି ଥରେ କହି ରଖେ, ଏ ଭାରତ ମାତା ଏକ ବିଶାଳ ହୃଦୟ ନେଇକି ଆମକୁ ଜନ୍ମ ଦେଇଛି। ଇଏ ବୀର ପ୍ରସବିନୀ ଭାରତ ମାତା ପାଖରେ କୌଣସି ଜିନିଷ ଅଭାବ ରହିବ ନାହିଁ। କିନ୍ତୁ ଆମେ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍, ଟିକେ ପାଣିକୁ କମ୍ ଖର୍ଚ୍ଚ କରିବା ଏ ସମୟରେ, ବିଜୁଳିକୁ ଯେଉଁ ହେଉଛି ତାକୁ ଟିକେ କମ୍, ଯଦି ଦରକାର ନାହିଁ ସେଠି ବଲ୍ବ ଜଳେଇକି ରଖିବା ନାହିଁ, ଏବଂ ଟିକେ ଖାଦ୍ୟ ପଦାର୍ଥ ଉପରେ ଯେତିକି ଦରକାର ସେତିକି କରିବା, ପଡ଼ୋଶୀଙ୍କ ଉପରେ ଖିଆଲ ରଖିବା, ବିଶେଷ କରି ଯେଉଁମାନେ କଥା କହିପାରୁନାହାନ୍ତି, ଜୀବଜନ୍ତୁ ଘର ସାମ୍ନା ଦେଇ ଯଦି କିଏ ଯାଉଥିବେ, ଘରୁ ନ ବାହାରିଲେ ମଧ୍ୟ ତାଙ୍କ ଉପରେ ଟିକେ ନଜର ରଖିବା, ତାଙ୍କୁ କିଛି ଖାଇବା ପାଇଁ ଦେବା, ସେ ବ୍ୟବସ୍ଥା କରିବା। ଆଉ ପ୍ରଶାସନକୁ ମୋର ନିବେଦନ, ବିଶେଷ କରି ଯାଜପୁର ଜିଲ୍ଲାର ପ୍ରଶାସନକୁ ମୋର ନିବେଦନ, ଛତିଆ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି। ସିଏ ମୁଁ ଜାଣିବାରେ 230-40 ଜଣ ବ୍ୟକ୍ତିଙ୍କୁ, ମାନସିକ ବିକୃତ ରୋଗୀଙ୍କୁ ରଖି ସେବା କରୁଛି। ଯଦି ଯାଜପୁର ଜିଲ୍ଲାରେ ଯେଉଁଠି ପାଇବେ ମାନସିକ ବିକୃତ ଲୋକ ରାସ୍ତାରେ ବୁଲୁଥିବେ, ତାହେଲେ ତାଙ୍କୁ ନେଇ ସେଇଠାରେ ଛାଡ଼ିଲେ ସେମାନେ ସୁରୁଖୁରୁରେ ତାଙ୍କର ସେବା ଶୁଶ୍ରୂଷା କରିବେ ଏବଂ ସେଇଠାରେ ରଖିବେ। ଯଦି ଆବଶ୍ୟକତା ପଡ଼େ, ସରକାର ବିଶ୍ୱ ହିନ୍ଦୁ ପରିଷଦକୁ କିମ୍ବା ବଜରଙ୍ଗ ଦଳକୁ ଏଥିପାଇଁ ସାହାଯ୍ୟ ମାଗନ୍ତି, ସେଥିପାଇଁ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ନିଶ୍ଚୟ ସରକାରଙ୍କୁ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଶ୍ରୀରାମ। ନମସ୍କାର।